बाहुरे आम दिल आउ दोस्ती एटी ग्रैंड मजा मस्ती लियो छटकी आगिया माइंड कले की कौन माइंड कले की आगिया माइंड कले की आगिया माइंड कले की हेलो हाय नमस्कार जय जगन्नाथ दर्शक बंधु मनसून आसी जाइछि चारियाडे खाली वर्षा वर्षा आउ वर्षा तेबे ई वर्षार माहौल ले आमे पूर्ण थारे आपनक सम्मुखरे हाजिर आपनकर ट्यूजडे स्पेशल प्रोग्राम गुने तेबे चालन तो स्टार्ट करिया बेस्ट ऑफ हिडन कैमरा आ गया आगिया माइंड कले की आगिया माइंड कले की बंधु बैंक डकैती बिषय आपन माने निश्चिंत भाबरे सुनिथिबे राति रे नुहे बरंग स्पष्ट दिवालोकर आ फुल जनगहली मध्यरे लुटेरा बंदूक मुनरे बैंक लुटिथिबार नजर बहुत रहिछि किंतु थारे चिंता कले केते साहस ए लुटेरा मानकर आज्ञा समस्त आखिरे आंगुठी गेंजी ए माने बैंक लुटी नियंती छाड़ आज्ञा एत सब चिंता कले आम मुंड खराब हो कि हाँ आमर गोटे गैंग अच्छी से पूरा मातिक अच्छा पूरा सेट भी अच्छा तेरे चलतु से देखा आगे कौन कौन घटाऊँ आम हिडेन कैमेरा कौन सब रेकर्ड कर पछ थरक चोरी करते धरा पड़ते बहुत गई एथर जो धरा न पड़िया बागे पचार भाई साहब सुनिए तो जरा पास कोई बैंक है यहाँ पे कोई काम बैंक है हाँ, बैंक तो है अच्छा भाई साहब सिक्योरिटी सिक्योरिटी रहते हैं सिक्योरिटी गार्ड है हाँ? बैंक में सिक्योरिटी गार्ड है डिस्टेंस से पुलिस स्टेशन तक कितना है सुंदर बदर पेट्रोलिंग हो ची पेट्रोलिंग पचार चंदी पकाओ ना वो काम को काम है पचार दिली चोटा वाले बकाओ जी चोटा वाले बकाओ जी आम भद्र लोक हला गाड़ी गला बेना मु तमे काम को अपद्र होचो ना कोन चोर गुटो होचो आमे कि सेम दिन हला अरे काम को गाड़ी गला बेना जगह अरे काम हला मुडी खाली कहि दो ना कोडी कोन सब आमे बिषय रे जानिनु बैंक में सिक्योरिटी रहते हैं दिन में रहते हैं या फिर रात को बस ड्यूटी मतलब बैंक बंद होने के बाद आते हैं या फिर 24 घंटा रहते हैं वहां पे ड्यूटी बंद है अच्छा भाई साहब सीसीटीवी लगा हुआ है बैंक लगाई होगा ना हमारे एक काम करते हैं आजा ये पास कोई मतलब पुलिस स्टेशन कोई कहीं पे आगे है एयरफील्ड का गाड़ी जाना आना करता है तुम्हारे नंबर दे दीजिए हम तुमको कॉल करेंगे हमको थोड़ा आधा घंटे के बाद हमको मास्टर कैंटीन में छोड़ देंगे रेलवे स्टेशन पर काम है थोड़ा मेरा चोर तो एक काम कीजिएगा थोड़ा आपका नंबर दीजिएगा भाई साहब को फोन मेरे पास नहीं है फोन आप तो पास नहीं मेरा नहीं बाबा का फोन है जो भी फोन है नंबर थोड़ा कल दे दीजिए आधा घंटे के बाद आपको कॉल करेंगे ठीक है आप थोड़ा आके हमको मास्टर कैंटीन छोड़ देना खाली जो भी परसेंटेज मांगोगे हम देंगे थोड़ा एक मिनट सुनो 50,000 देंगे नहीं नहीं मेरे पास टाइम 50,000 देंगे मेरे भाई मेरे पास टाइम है खाली हेल्प कीजिए अरे भाई ये क्यों मेरे पास टाइम है ऐसे काम कीजिए सर हमको छोड़ दीजिए तो फिर खाली वो बैंक जहाँ पे खाली नहीं नहीं मैं बच्चों के लेके जा रहा हूँ नहीं नहीं वो छोड़ दीजिए खाली अरे भाई हाँ कौन चोरी करिया पे लोग के हेल्प करिए हाँ ना मेरा घर वहाँ पे हाँ बिल्डिंग में मेरा घर अच्छा खाली छोड़ दीजिए चाबी क्यों निकाल दे चाबी क्यों निकाल दे ଗଞ୍ଜି ପ୍ୟାଣ୍ଟ ଭାଇ କ'ଣ ହେଲା ବ୍ୟାଙ୍କ ବିଷୟରେ ପଚାରୁଛ ବ୍ୟାଗରେ ସେ ଜିନିଷ ପତ୍ର ଟିକେ କାଟିବ ଆଉ କିଛି ନାହିଁ ରୁମାଲ ଦେଇ ଟିକେ ଆରେ ଭାଇ ସେ ରୁମାଲଟା ମୁହଁରେ ଘାଇ ତମର ଭାଇ କ'ଣ ଅଛି ତମର ଭାଇ କ'ଣ ଅଛି ଇଏ ତା ମୁହଁରେ ଯାଦୁ ହେଇଛି କାମ କରିବା ଭାଇଙ୍କ ଗାଡ଼ି ବିଷୟରେ ଜାଣିଛୁ ଏରେ ବିଷୟରେ ବି ଜାଣିଛୁ ଲୋକଙ୍କୁ ଆଉ ପଚାରୁନାହାନ୍ତି ବ୍ୟାଗରେ ଜିନିଷ ଅଛି ଭାଇ ଦେଖିଲୁ ଏଣୁ କ'ଣ ମତେ ହରାମ ଭାଇ ଆମେ କଥା ହଉଛ କହୁଛ ଆମର ଏଠି ଆଡ୍ରେସ୍ ବୁଝିବାର ଅଛି ଆସିଲୁ କ'ଣ କି ବ୍ୟାଙ୍କଟା କି
ପାଖାପାଖି ପୋଲିସ ଷ୍ଟେସନ ଅଛି କୋଉଠି? ଏଇଠି ପୋଲିସ ଷ୍ଟେସନ କେତେ ବାଟ? ଏଇ ପାଖରେ କ'ଣ କହୁଛ? ଏଇ ଭାଇଙ୍କ ନମ୍ବରଟା ରଖ, ତୁମ ନମ୍ବରଟା ଟିକେ ନମ୍ବରଟା ଟିକେ ଦିଅ, ଏଠି 15 ମିନିଟ୍ ପରେ ଆଇବି, ଖାଲି ଟିକେ ଛାଡ଼ିଦେବା ଆମକୁ। हां बेकार कथा को बस बोल दीजिए कि पेट्रोलिंग हर हर दिन खाली आक्यागुरेटी जाओ खाली आक्यागुरेटी जाओ पेट्रोलिंग हर तरफ होता है, मतलब पुलिस का गाड़ी हर दिन जनाना रहता है। थोड़ा काम करो, खाली हमको बैंक पकड़ छोड़ भाई, टोटली हबोनी बैंक में कोड़ी बैंक ता छोड़ दो ना, आगे रे इठ जाओ, बैग पकड़ बैग पकड़। ओ भाई बैग कहां ढूंढछो? ए बसी भी बरा भाई, बसो गए तुम कौन सी बसी हो जे? क्या आप यहीं पे लोकल है? हां लोकल, गाड़ी चाबी ऑन है उसको, एक काम की गाड़ी चाबी है, चाबी टोटल जाओ तुम बोलिए भाई, ये बसिबो छाड़ दबा आगरे और कौन भाई, बसो नहीं, एटा को तुम गाड़ी तुम बसो, बैग कौन धरछो? अरे भाई घाई छ मोरे, लोको देखु जंदी भाई, चोर वाला देखो, लोको देखु जंदी, हम चोर न होला, हमर इज्जत चल रहा, किछे नथि त गंजी भी देखैलेनी, तुम बैग देखले ना, मोर किछ नै बैग रे, ना टिके कर लेखा भाई, ये तो कपड़ा गुरा बैग रे, देखो टिके कर लेखा, देखो न कपड़ा कहां रे, कपड़ा मुख में देखे सर छाड़ा जहाँ पे जीबू पर। ओके ओके बैठ जाओ सर। अरे ना बैठे, क्यों बैठे घर यहाँ पे? हाँ जी सर, खाली थोड़ा सा छोड़ दो। अरे सुन लो ठीक, चाबी नहीं तो ओ, थोड़ा मास्टर कैंटीन जाना था तो बस आता है ना? नहीं बस वही हम एड्रेस पूछ रहे थे, एक हमको जाना था तो चाबी क्यों निकला? चाबी तो नहीं निकाले, क्या क्या वो बैंक में कुछ था एड्रेस, चाबी क्यों मैं गाड़ी से निकला? अब जा रहे थे बार बार जा रहे वो अरे अरे वो एक काम भाई, छुट्टी होगी छुट्टी होगी। हेलो आप जाऊले मैंने आपको अटकैले कौन पचारे पचारे पाखे बैंक अच्छी हाँ पाखे स्टेट बैंक अच्छी ना सी कैमेरा लगी सिक्यूरी रोचे माइंड गल कि मोर कौन जिस पाई मत कहले भाई बैंक कौट आगे कहले बैंक सिक्यूरिटी के समय रोचे भाई हाँ रोज ड्यूटी सरले जाऊँगी पढ़ाई ना एटीएम कौटी अच्छी सी तक अच्छी ना मत मास्टर कैंटीन छाड़ दो कहली भाई मोर तो बहुत काम तुमको कमी छाड़ी ना ना भाई छाड़ी दिखे तुम कत टा सालरी पाच कहली मुझे कहली हाँ मुझे 21,000 टाँग पाँच ना आम तुमको आहरी अधिक देव माइंड मैंने पचर कौन लगे आप डका दुआ लगे बैंक रबरी करने कौन कले पुलिस स्टेशन कल कर पुलिस स्टेशन माइंड कल कि पचारे भितर आप कौन लगे दिज किए चोर चोर भाई माइंड कल कि आपण मैंने तो ह्वाट्सअप निश्चिंत भाव यूज करेंगे केते ग्रुप रे आपण मेंबर थे ना कोई ग्रुप रे आज्ञा एडमिन भी थे तेब ह्वाट्सअप दिन रात चैट करिया भितर बेले बेले आमको गोटे गोटे मेसेज आसी जाए जो मेसेज आमको इनडायरेक्टली आशंका पहुँचे थाए ना आमको भय देखे थाए। फॉर एग्जांपल 108 थर कौन ठाकुर ना को लेखि 10 ह्वाट्सअप ग्रुप पठातु आपको 24 घंटा भितर शुभ समाचार मिल ना आपंकर ह्वाट्सअप गोटे नुआ भर्सन अटोमेटिकाली आक्टिवेट हो आज्ञा आपण मैंने विश्वास करती कि तेज एमती ट्राएल आम आम जनता सांगे करूँ चलत देखा कौन कौन सब रिएक्शन बाहर था सर गोटे मिनट शुणा गोटे मिनट सर मैंने ये यूज करते ह्वाट्सअप यूज करते ना सर ह्वाट्सअप यूज करते हाँ सर ठीक है। हेलो सर राय हेलो हाथ मिला सर हाथ टी मिलना थे भाई बड़ भाई सर माय सेल्फ कमल मांडोटिया एक्चुअली हमें भुवनेश्वर गोटे ह्वाट्सअप कंपनी आसलु वेंडर भाई हेलो हेलो हाय हाय आप आंड्रॉइड मोबाइल धरते ह्वाट्सअप नहीं यूज करते आप ह्वाट्सअप यूज करते अच्छा आपको एमती के मेसेज आट्सअप गोटे लिंक आसपे क्लिक कला बैंक पर्सनल डिटेल्स पलि जाइए पैसा गायब हो जाए कौन से भाइराल भिड भाइराल आपको अच्छा एक्चुअली ये सब जिन बर्तमान ब्यान करने सेंट्रल गवर्नमेंट तरफ गोटे आप लंच कर जोटा कि आप ह्वाट्सअप यूज कले
ଇନ୍ ଫ୍ୟୁଚର୍ ଆପଣଙ୍କ ପାଖକୁ କୌଣସି ଭାଇରାଲ୍ ମେସେଜ୍, ଭାଇରାଲ୍ ଭିଡ଼ିଓ ବା ସେ ଟାଇପ୍ର କୌଣସି ହ୍ୟାକର୍ମାନଙ୍କ ମେସେଜ୍ ଆସିବ ନାହିଁ। ସେଟା ସବୁ ଆଜ୍ଞା ଫେକ୍ ଆଜ୍ଞା। ଆଜ୍ଞା ଫେକ୍ ସେଗୁଡ଼ା ନାଇଁ, ସେଇ ଯେଉଁ ଫେକ୍ ଗୁଡ଼ାକୁ ବନ୍ଦ କରିବା ପାଇଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଅଲରେଡ଼ି ଗୋଟେ ମେସେଜ୍ ଆପ୍ ଲଞ୍ଚ ହେଇଛି। ଆପଣ ମୋତେ ହ୍ୱାଟ୍ସଆପ୍ ନମ୍ବରଟା ଦେଲେ ମୁଁ ଆପଣଙ୍କୁ ସେଇଟା ପଠାଇଦେବି। ଆପଣ ଦିଏ ଆଜ୍ଞା, ଆପଣ ହ୍ୱାଟ୍ସଆପ୍ ୟୁଜ୍ କରନ୍ତୁ ଦେଖିବେ। ଆପଣଙ୍କ ପାଖରେ ଏମିତି କେତେ ଭୁଲ ଭାଲ ମେସେଜ୍ ଆସିଛି, ଯେମିତି କୌଣସି ଭାଇରାଲ୍ ଭିଡ଼ିଓ ହଉ କିମ୍ବା ଗୋଟେ ଲିଙ୍କ୍ ଆସିବ ୟା ଉପରେ କ୍ଲିକ୍ କରନ୍ତୁ, 25 ଟଙ୍କା ଜିତିଯିବେ, ଏଇ ଟାଇପ୍ର କିଛି ମେସେଜ୍ କେବେ ଆସିଛି? ଡାଉନଲୋଡ୍ କରନ୍ତୁ ବିଭିନ୍ନ ପ୍ରକାର ଆସେ ନା, ତାକୁ ବ୍ୟାନ୍ କରିବା ପାଇଁ ମାନେ ଏସବୁ ଭୁଲ ଭାଲ ମେସେଜ୍ ନ ଆସିବା ପାଇଁ ଅଲରେଡ଼ି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆକ୍ସନ୍ ନିଆଯାଇଛି। ଆପଣ ମୋତେ ଟିକେ ଯଦି ହ୍ୱାଟ୍ସଆପ୍ ନମ୍ବର କହିବେ ତାହେଲେ ମୁଁ ସେ ଲିଙ୍କ୍ଟା ଆପଣଙ୍କୁ ପଠାଇଦେବି, ଆପଣ ଇନଷ୍ଟଲ୍ କରିଦେବେ। ପରବର୍ତ୍ତୀ ମୁହୂର୍ତ୍ତରେ ଇନ୍ ଫ୍ୟୁଚର୍ ଆପଣଙ୍କ ପାଖକୁ ସେମିତି କୌଣସି ଭୁଲ ମେସେଜ୍ ଆସିବ ନାହିଁ, କହିଲେ ସେଇଠୁ ଆସିବା ପୂର୍ବରୁ ସେଇଠୁ ହିଁ ଷ୍ଟପ୍ ହେଇଯିବ। ମୋତେ ଟିକେ ହ୍ୱାଟ୍ସଆପ୍ ନମ୍ବର କହିବେ, ମାଗୋ ମାଗୋ ନମ୍ବର ଦେଇଦେଲେ ଗୁଡ୍। ମୁଁ ଆପଣଙ୍କୁ ଲିଙ୍କ୍ଟା ପଠାଇ ଦେଉଛି, ଆପଣ ଡିଟେଲ୍ସ ପଢ଼ି ଦିଅନ୍ତୁ, ତା'ପରେ ତାକୁ ଟିକେ ଅଲରେଡ଼ି ଆପଣ ମୋତେ ଟିକେ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦେଲେ ମୁଁ ସେ ଆପ୍ଟା ଆପଣଙ୍କୁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ କରିଦେବି। ଆପଣଙ୍କୁ କ୍ଲିକ୍ କରିଦେଲେ ଆପଣ ପୁରା ସିକ୍ୟୁର୍ ରହିବେ। ଆପଣ ମାନେ ଇନ୍ ଫ୍ୟୁଚର୍ ଏସବୁ ଜିନିଷ ଆପଣଙ୍କ ମୋବାଇଲ୍କୁ ଆସିବ ନାହିଁ। ନାଇଁ ଆପଣ ଚାହିଁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଦେଖାଇ ଦିଅନ୍ତୁ, ଯେଉଁଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆସିଛି ମେସେଜ୍ଟା ବି କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଲାଭ ଆପଣ ଡିଟେଲ୍ସ ପଢ଼ାଇ ବି ପାରିବେ। ନାଇଁ ନାଇଁ ଏଇଟା ଯେହେତୁ ଏଇଟା ଆମେ ଗୋଟେ କମ୍ପାନୀ ତରଫରୁ ଆସୁଛୁ, ଏଇଟା କେବଳ ଆମ ପାଖରେ ହିଁ ଆଭେଲେବୁଲ୍ ଥାଏ, ଆପଣ ବାହାରେ ଏଇ ଆପ୍ଟାକୁ ପାଇବେ। ଏଇଟା ଯଦି ଆପଣ ଇନଷ୍ଟଲ୍ ବି ନ କରୁଛନ୍ତି ତ ହୁଏତ ଆପଣଙ୍କ ମୋବାଇଲ୍ ବି ବନ୍ଦ ହେଇଯାଇପାରେ, ହ୍ୱାଟ୍ସଆପ୍ ବନ୍ଦ ହେଇଯିବ, ଟୋଟାଲ୍ ହ୍ୱାଟ୍ସଆପ୍ ବି ଆପଣଙ୍କ ଚାଲିବନି। ସାର୍ ମୁଁ ଆପଣଙ୍କୁ ସିକ୍ୟୁର୍ ପାଇଁ କହୁଛି, ମାନେ କ'ଣ ସିକ୍ୟୁର୍ କ'ଣ ସିକ୍ୟୁର୍ ଗିଭ୍ ୟୋର୍ ନମ୍ବର୍ ସିକ୍ୟୁର୍ ୟୋର୍ ଫ୍ୟୁଚର୍। ଆଜିକାଲି ଦୁନିଆ ଚାଲିଛି, ସେଇ ହ୍ୟାକର ମାନଙ୍କର କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଏଇଟା ଆମର ଗୋଟେ ପ୍ରୟାସ ବା କମ୍ପାନୀ ମାନଙ୍କର ଗୋଟେ ଜାରି। ଆପଣ ହ୍ୱାଟ୍ସଆପ୍ ନମ୍ବରଟା ଦିଅନ୍ତୁ, ମୁଁ ଆପଣଙ୍କୁ ମେସେଜ୍ ଫେସବୁକରେ ଝିଅମାନଙ୍କୁ ଦଉ ନା, ଫରୱାର୍ଡ଼ କରିଦିଅନ୍ତୁ ଆପଣଙ୍କ ରିଲେଟିଭ୍ସ ଯେଉଁମାନେ ଯାହା ହଉ ଆମ ମେସେଜ୍କୁ ଫରୱାର୍ଡ଼ କରୁଛନ୍ତି ବୋଧେ। ନାଇଁ ଭିକ୍ଷା ମୁଁ ପଚାରେ ଫରୱାର୍ଡ଼ କରୁଛନ୍ତି ଆପଣ? ମୋର ଫରୱାର୍ଡ଼ ସାଙ୍ଗମାନଙ୍କୁ ମୋର ଅଲରେଡ଼ି କରିଦେବି। ସାର୍ ଆପଣଙ୍କୁ ହ୍ୱାଟ୍ସଆପ୍ ମୁଁ କହୁଛି ଇମିଡିଏଟ୍ଲି ବନ୍ଦ ହେଇଯିବ। ମୁଁ ଆପଣଙ୍କୁ ଚିହ୍ନିନି, ଜାଣି ଆପଣଙ୍କ ଆଇ କାର୍ଡ଼ ଅଛି? ଆଇ କାର୍ଡ଼ ଅଛି? ଆଇ କାର୍ଡ଼ କ'ଣ ଅଛି? ମୁଁ ତ କହିଲି ଯେ କମ୍ପାନୀ ଏତେ କଥା କ'ଣ, ଆଇ କାର୍ଡ଼ ଆଣିକି ଆସିବୁ କଥା କରିବି, ଚାଲ ଯା। ଭେରି ଭେରି ଅନଫେୟାର, ଆମେ ହ୍ୱାଟ୍ସଆପ୍ କମ୍ପାନୀ ଆପଣ ପୁରା ଫ୍ରଡ଼୍ ଅଛନ୍ତି। ଦେଖନ୍ତୁ ସେ ଗାଡ଼ିରେ ଗୋଟେ କ୍ୟାମେରା ଅଛି ଦେଖାଯାଉଛି, ଗୋଟେ ମେସେଜ ଆପଣ ପଠେଇଲେ କହିଲେ ଯେ 25 ଜଣ ଫରୱାର୍ଡ କରିବା ପାଇଁ, ତ ଆପଣ ଫରୱାର୍ଡ କଲେ କହିଲେ ହଠାତ୍ କହିଲେ ଯେ ଭାଇ ଆପଣ ପୁରା ଫ୍ରଡ଼୍ ବୋଲି, କାହିଁକି ଲାଗିଲା ଆପଣଙ୍କୁ ଫ୍ରଡ଼୍? କାହିଁକି ନା ଆଜିକାଲି ମୋବାଇଲ୍ ନମ୍ବର ଦେବା କାହାକୁ ଉଚିତ ନୁହେଁ। ଆଚ୍ଛା ଦେଲେ ଆଜିକାଲି ଦୁନିଆରେ ଯେତେ ସବୁ ଫ୍ରଡ଼୍ ଚାଲିଛି ସେ ମୋବାଇଲ୍ ନମ୍ବର ହିଁ ସବୁ ଫ୍ରଡ଼୍ ହେଉଛି। ଗୋଟେ ଅନ୍ୟ ପର୍ସନ୍ ଗୋଟେ ଷ୍ଟ୍ରେଞ୍ଜର ମାଗୁଛି ହ୍ୱାଟ୍ସଆପ୍ ନମ୍ବର ହଠାତ୍ ଦେବାଟା ଠିକ୍ କି ଯୁକ୍ତିଯୁକ୍ତ? ସେଇଟା ଠିକ୍ ନୁହେଁ। ଆଚ୍ଛା ହଠାତ୍ ହ୍ୱାଟ୍ସଆପ୍ ନମ୍ବର ଦେଲା ପରେ ମୁଁ ଗୋଟେ ମେସେଜ୍ ଆପଣଙ୍କୁ ସେଣ୍ଡ କରୁଛି, ଦେନ୍ ଆପଣ ସଙ୍ଗେ ସଙ୍ଗେ କହୁଛି ମୋ ସାମ୍ନାରେ 25 ଜଣ ଲୋକଙ୍କୁ ଫରୱାର୍ଡ଼ କରନ୍ତୁ, ଆପଣ କରିଛନ୍ତି ବି କିଛି ଲୋକ ଫରୱାର୍ଡ଼ କରିଛନ୍ତି, କ'ଣ ଭାବିକି ଫରୱାର୍ଡ଼ କଲେ? ମୁଁ ଭାବିକି ଫରୱାର୍ଡ଼ କଲି ଯେ ମୁଁ ସବୁବେଳେ ଯାଇକି ସବୁ ଜିନିଷ ସବୁ ସମ୍ମାନ ହଉ ସବୁ ଯାହା ବି ମୁଁ ପଚାରେ ହଉ, ସେଇଯୋଗୁଁ ତମେ କହିଲେ କି ମୁଁ ବିଶ୍ୱାସ ବହୁତ ବିଶ୍ୱାସ ହେତୁ ସବୁ ବିଶ୍ୱାସ କରିଲି। ଗ୍ୟା ମାଇଣ୍ଡ ଗଲା କି ସାର୍? ହ୍ୱାଟ୍ସଆପ୍ ନମ୍ବରଟା ଟିକେ ଦେଉନାହାନ୍ତି ମୋବାଇଲ ସାର୍, ଆପଣ ସାର୍ ନମ୍ବର ସାର୍ ସାର୍ ଅନଇନଷ୍ଟଲ୍ ହେଇଯିବ ସାର୍ ଆପଣଙ୍କୁ ଇନଷ୍ଟଲ୍ ଅଟୋମେଟିକ୍ ସାର୍ ନମ୍ବରଟା ଟିକେ ଦେଲେ ସାର୍ ଶୁଣୁନାହାନ୍ତି, ଆପଣ ନମ୍ବରଟା ଦେଉନାହାନ୍ତି ଆପଣ କ୍ୟାମେରାରେ ଅଛନ୍ତି। ଆଚ୍ଛା କାଳୀ ବାବୁ, ପ୍ରକାଶ ବାବୁ, ବର୍ତ୍ତମାନ ଆମେ ନାଗେଶ୍ୱର ଟାଙ୍କି ଭିତରେ ଅଛୁ, ଗୋଟେ ଏ ଦୁଇ ଜଣ ଭାଇଙ୍କ ସହିତ ଟିକେ ମଜାକ ମସ୍ତି କରୁଥିଲେ। ଆଚ୍ଛା କାଳୀ ବାବୁ କିଛି ପଚାରିବାକୁ ଚାହିଁବେ ଆପଣ? ମୁଁ ଆପଣଙ୍କୁ ନମ୍ବର ମାଗିଲି ହ୍ୱାଟ୍ସଆପ୍ ନମ୍ବର, ମୁଁ ଆପଣଙ୍କୁ କହିଲି ଯେ ଗୋଟେ ଆପ୍ ଅଛି ଯେଉଁଟାକି ଆପଣଙ୍କ ହ୍ୱାଟ୍ସଆପ୍ରେ ମୁଁ ପଠାଇବି ଯାହାଫଳରେ ଆପଣ ଆକାଉଣ୍ଟ ସିକ୍ୟୁର ରହିବ। ଆପଣ ଦେଲେନି କ'ଣ ପାଇଁ, କ'ଣ ଆସିଲେ ଆପଣଙ୍କ ମନରେ ବା କ'ଣ ଭାବିଲେ ଆପଣ? ଯେହେତୁ ହ୍ୱାଟ୍ସଆପ୍ରେ ନିଜର ଗୋଟେ ନିଜ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛି ସିକ୍ୟୁରିଟି ପାଇଁ, ଆଉ ଏସବୁ ଜିନିଷ ଆମେ ଜାଣିଛୁ ବି ସାଙ୍ଗ ପାଇଁ ଏସବୁ ହେଉଛି
ପର୍ସନାଲ ଡାଟାଟା ଦେବା ପାଇଁ ଇଣ୍ଟରେଷ୍ଟେଡ୍। ଆଜ୍ଞା ଆଜ୍ଞା, ବହୁତ ବଢ଼ିଆ କଥା କରିଛନ୍ତି। ମୁଁ ଆଉ ଥରେ ଆମ ପ୍ରୋଗ୍ରାମ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ କହିବି ଯେ ଯେଉଁଟା କାଳୀପ୍ରସାଦ ବାବୁ କହିଲେ ଏକ୍ଜାକ୍ଟଲି ଆପଣ ବି ସେଇ ଜିନିଷଟା ମେଣ୍ଟେନ୍ କରନ୍ତୁ। ନିଜର ପର୍ସନାଲ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ନିଜର ବ୍ୟାଙ୍କ ଡିଟେଲ୍ସ, ନିଜର ବ୍ୟକ୍ତିଗତ ତଥ୍ୟ କାହାକୁ କୌଣସି ଷ୍ଟ୍ରେଞ୍ଜର ମାନେ ଅଜଣା ବ୍ୟକ୍ତିଙ୍କୁ ଭୁଲରେ ବି ସେୟାର କରିବେ ନାହିଁ। ବନ୍ଧୁ, କବିତା ଲେଖିବା, କବିତା ଗାଇବା, ଏ ଗୁଣ ସମସ୍ତଙ୍କ ପାଖରେ ନଥାଏ, ଏହା ଏକ ବିଶେଷ ଗୁଣ। ତେବେ ଭାବ ଯାହାକୁ ଥରେ ଆକ୍ରାନ୍ତ କରେ ସେ କବି ବା ସାୟର ପାଲଟିଯାଏ। ଆପଣମାନେ ଭାବୁଥିବେ ମୁଁ ଏତେ କଥା କ'ଣ ପାଇଁ କହୁଛି, ଏଇଥିପାଇଁ କହୁଛି ଆମର ଜଣେ ବନ୍ଧୁ ଅଛନ୍ତି ଯାହାଙ୍କ ପାଖରେ ଏକ କ୍ରୀଡ଼ା ଅଛି। କ'ଣ ସେ କ୍ରୀଡ଼ା? ନା ସେର ସାଇରି ହେବାର କ୍ରୀଡ଼ା, କବିତା ଗାଇବାର କ୍ରୀଡ଼ା। ତେବେ ଚାଲନ୍ତୁ ଦେଖିବା ସେ କ୍ରୀଡ଼ା କାହାକୁ କାହାକୁ ସବୁ କାମୁଡ଼ୁଛି। ସାର୍ ନମସ୍କାର, ମାଇ ନେମ୍ ଇଜ୍ କମଲ କୁମାର, ମୁଁ ଗୋଟେ ସାଇରି ପାଗଳ। ସାଇରିଟା କହୁଛି ଖାଲି ଶୁଣନ୍ତୁ, ପଇସା ନାହିଁ, ନାଇଁ ପଇସା ପତ୍ର କିଛି ପଡ଼ିବନି, ନା ଫ୍ରି ଅଫ୍ କଷ୍ଟ ଗୋଟେ ସାଇରି। ଯୋଉ ଦିନଠୁ ଗରି ତୁ ଆରମ୍ଭ କରିଦେଲୁ ମୋତେ ମାରିବା କମେଣ୍ଟ, ସେଇ ଦିନଠୁ ଏ ଟୋକା ୟୁଜ୍ କରୁଛି ଘରେ ଅମ୍ବୁଜା ସିମେଣ୍ଟ। କେମିତି ଲାଗିଲା ଭାଇ ସାଇରି? ଭଲ ଲାଗିଲାନି? ଭଲ ଲାଗିଲାନି? ଆଉ ଗୋଟେ ଶୁଣ, ଆଉ ଗୋଟେ ଶୁଣ। ତ ପ୍ରେମରେ ପଡ଼ି ଦିନେ ପ୍ରିୟା ମୋ ବାପା ମାଆଙ୍କୁ ମୁଁ ଯାଇଥିଲି ଛାଡ଼ି, ତ ପ୍ରେମରେ ପଡ଼ି ଦିନେ ପ୍ରିୟା ମୁଁ ମୋ ବାପା ମାଆଙ୍କୁ ଯାଇଥିଲି ଛାଡ଼ି, ତୁ ବିଲ ଝିଅ ଦିନେ ହବୁ ବୁଢ଼ୀ, ତୋ ପିଲା ଛୁଆ ବି ତତେ ଯିବେ ଛାଡ଼ି, ତୁ ବଞ୍ଚିବୁ ଏକା ଏକା ଆଉ ଖାଇବୁ ଟଙ୍କାକିଆ ଚାଉଳ ମୁଢ଼ି। ଭଲ ଲାଗିଲା? ଆଉ ଗୋଟେ ଶୁଣ। ଆର ୟୁ ରେଡି କ୍ୟାମେରାମ୍ୟାନ୍? ଆରେ ଦୂର ସେ ଦେଖା ତୋ ଏକ ହସିନା ବୁଲା ରହୀ ଥି, ଆରେ ଦୂର ସେ ଦେଖା ତୋ ଏକ ହସିନା ବୁଲା ରହୀ ଥି, ପାସ ଯାକେ ଦେଖା ତୋ ଗାଧି ପୁଞ୍ଚ ହିଲା ରହୀ ଥି। ଭଲ ଲାଗିଲାନି? ଭଲ ଲାଗିଲା ସାଇଦା? ଲାଇକ୍ ଇଟ୍ ବାବି, ଲାଇକ୍ ଇଟ୍ ଟେକ୍ ଅ ହ୍ୟାଭ୍ ନାଉ ବିକଜ୍ ଦିସ୍ ଇଜ୍ ମାଇ ଗର୍ଲଫ୍ରେଣ୍ଡ, ଆଇ ରିଅଲି ମିସ୍ ୟୁ, ଆଇ ଆମ୍ ଥିଙ୍କିଙ୍ଗ ବଟ୍ ଆଇ ଲାଇକ୍ ଇଟ୍ ଇଟ୍ ସୋ ହାଫ ବିକଜ୍ ଷ୍ଟେନ୍ ଫାଇଭ ଥାଉଜେଣ୍ଡ ଓନ୍ଲି 2012 because I hadn't excuse me, don't mind, it's alien English. What I thinking would like it again, one second। अरे मेरे देखी ने देखी देखी रे गन्ना, अरे मैं तो देखी रे देखी देखी रे गन्ना, अरे तू हेमा मालिनी तो मैं राजेश खन्ना। भला ही ना सही था। आउट साइड को जी ପ୍ରଥମ ଦିନ ଦେଖିଲା ପରେ ତତେ ଖୁସି ହେଇଗଲା ମୋର ମନଟା, ପ୍ରଥମ ଦିନରୁ ତତେ ଦେଖିଲା ପରେ ଖୁସି ହେଇଗଲା ମୋର ମନଟା। ଟିକେ ଟ୍ରାଏ କରୁନ, ଟିକେ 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 ଗୋଟେ କ'ଣ ଲଗେଇଲେ ଭଲ ହବ, କିଛି ଦେଇଦିଅ ଗୋଟେ ସାଇରିଟେ, ପୁରା କମ୍ପ୍ଲିଟ୍ ହେଇଯିବ ଲାଇନ୍ଟା। ଭାଇ ମୁଁ ଗୋଟେ ତମ ବଢ଼ିଆ ବଢ଼ିଆ ସାଇରି ହବ। ପ୍ରଥମ ଦିନରୁ ତତେ ଦେଖିଦେଲି ଖୁସି ହେଇଗଲା ମୋର ମନଟା, ପ୍ରଥମ ଦିନରୁ ତତେ ଦେଖି ଦେଇଦେଲି ଖୁସି ହେଇଗଲା ମୋର ମନଟା। ତାପରେ ତମେ କୁହ କ'ଣ ହବ ସାଇରିଟା? ଆମ ହିଡନ୍ କ୍ୟାମେରାରୁ ବେଖବର ଆମ ଜନତା ପାଲଟି ଗଲେ ଜଣେ ଜଣେ କବି। ପ୍ରଥମ ଦେଖାରେ ତୁ ମତେ କଲୁ ନିଜର, ଦ୍ୱିତୀୟ ଦେଖାରେ କଲୁ ପର, ତାପରେ କଣ ହବ? ତୋର ଭଲ ପାଇବାରେ ମୋର ଏମିତି କ'ଣ ଭୁଲ ରହିଗଲା ଯେ ତୁ ଲାଷ୍ଟକୁ ହୀରା ବଳେ ପିଲାକୁ ତୁ ଚିହ୍ନି ପାଇଲୁନି, ତୋର ଦେବାରେ ଏମିତି କ'ଣ ମୋର ଭୁଲ ରହିଗଲା? ଖାସ ଏଇ ଲାଇନ୍ ପାଇଁ ମୁଁ ତିନି ରାତି ହେଲା ଭାବୁଛି, ମୁଁ କହିଲି ଏମିତି ଜଣେ ମଣିଷ ମିଳିବ ତା ଭିତରେ କିଛି ମୋତେ କବି ଅଂଶ ଟିକେ ଦେଖିବାକୁ ମିଳିବ, ଏଇଟା ତମ ଭିତରେ ମୋତେ ଦେଖିବାକୁ ମିଳୁଛି। ଭାଇ ହାତ ଟିକେ ଦେ। ପ୍ରଥମ ଦେଖାରେ ତୁ ମୋତେ କଲୁ ନିଜର, ଦ୍ୱିତୀୟ ଦେଖାରେ କଲୁ ପର। ଭାଇ ତମେ, ମୁଁ ସାଇରି କହୁଛି, ତମେ ସିଆଡ଼େ ଇଆଡ଼େ ଅନଉଛ, ମାନେ ଗୋଟେ ରେସ୍ପେକ୍ଟ ନାହିଁ ମୋର। ମୋର ଲକ୍ଷେ ଲକ୍ଷେ ଫ୍ୟାନ୍ ଅଛନ୍ତି ମୋର ଫେସବୁକ୍ରେ, କ୍ୟାମେରା ଅନ୍ ହେଇଛି ତ ସାର୍ ଅଛନ୍ତି। ଭାଇ କ୍ୟାମେରା ଅନ୍ ହେଲେ କ'ଣ କିଛି ନାହିଁ, ଇଏ କ'ଣ ଆମେ କ'ଣ ଅଭଦ୍ର କରୁଛେ ନା ଭାଣ୍ଡାମି କରୁଛେ? ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଛାଡ଼ିବି ନାଇଁ, ତା ଗୋଟେ ପଦେ ଖାଲି ସାଇରି କହିଦିଏ ମୁଁ ଛାଡ଼ିଦେବି। ଚାକିରି ପଡ଼ିବ, ଚାକିରି ପଡ଼ିବ, ଆ ଚାକିରି ଯାଉ କି ନ ଯାଉ, କବି ସମ୍ମିଳନୀରେ ସୁଯୋଗ ନିହାତି ମିଳିବ। ମାରିଦେବେ କମଲ କୁମାର ସାଇରି ପାଗଳ ମୋର 1,00,000 ଫଲୋଅର୍ସ। ମୁଁ ସାର୍ଙ୍କୁ ଦୁଇଟା ସାଇରି ଶୁଣେଇଲି, ଆଉ ଗୋଟେ ସାଇରି ଶୁଣଉଛି। ପ୍ରଥମ ଦେଖାରେ ତୁ ମତେ କଲୁ ନିଜର, କଲୁ ନିଜର, ଦ୍ୱିତୀୟ ଦେଖାରେ କଲୁ ପର। ମୁଁ
ମୁଣ୍ଡ ଖରାପ ହେଲେ ପ୍ରଥମ ଦେଖାରେ ତୁ କଲୁ ନିଜର, ଦ୍ୱିତୀୟ ଦେଖାରେ କଲୁ ପର ଭାଇ ଭାଇ ତମେ ଖୁସି ହେଇଗଲା ମୋର ମନଟା, ତତେ ମୁଁ ଭାବି ଭାବି କାନ୍ଦିଲି ତିନି ଦିନ ମାଇଣ୍ଡ ଗଲା କି ବନ୍ଧୁ। ଏମିତି କବିତା ଶୁଣିଲେ ବୁଝିବା ଲୋକ ବି ଅବୁଝା ହେଇଯିବ, ତେବେ ସେ ଯାହା କହନ୍ତୁ ନା କାହିଁ ଆଜ୍ଞା, ଏମିତି କବିତା ଲେଖୁଥିବା ଲୋକ ସବୁବେଳେ ନିଜ ଦୁନିଆରେ ବେହାଲ ଥାଆନ୍ତି, ଲାଗେ ଯେମିତି ସେମାନେ ସବୁବେଳେ ଅନ୍ୟମନସ୍କ ଥାଆନ୍ତି। ଏମିତି ଯିଏ କବିତା ଲେଖେ ଆଜ୍ଞା, ବହୁତ ଭାବିବାକୁ ପଡ଼େ ନା, ସେଇଥିପାଇଁ ଏମାନେ ଅନ୍ୟମନସ୍କ ରହନ୍ତି। ହଁ ତେବେ ବନ୍ଧୁ, ଆଜି ତ ସମୟ ସରିଯାଇଛି ମଜାମସ୍ତିକୁ ଏଇଠି ରଖିବା, କିନ୍ତୁ ହଁ ଦେଖା ହେବ ନିଶ୍ଚିନ୍ତ ଆସନ୍ତା ମଙ୍ଗଳବାର ରାତି 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ ଆଉ ଏକ ଦମଦାର ଏପିସୋଡ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ। ଆଜ୍ଞା ମାଇଣ୍ଡ କଲେ କି ଆଜ୍ଞା ମାଇଣ୍ଡ କଲେ।